ଆଜ୍ଞା ନମସ୍କାର, ମୁଁ ଶଙ୍କର। ଆପଣମାନଙ୍କୁ ଗୋଟେ ବଢ଼ିଆ ସୂଚନା ଦେଉଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଓଡ଼ିଆ ବିୟୁଟି ଗାର୍ଲ ମିସ୍ ୟୁ। ଦେଖନ୍ତୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ପଡ଼ୁଛି, ଆପଣମାନେ ଦେଖିଲେ ଆପଣଙ୍କ ଟାଇମ୍ ପାସ୍ ହେବ, ଏଣ୍ଟରଟେନମେଣ୍ଟ ମିଳିବ। ଥ୍ୟାଙ୍କ ୟୁ। ଶଙ୍କରାଇଙ୍କର ମଝି ସୁଧାନୀ କର ଧନ ଶଙ୍କରାଇଙ୍କର ମଝି ସୁଧାନୀ କର ଡକ୍ଟର ସଙ୍ଗୀତ ସୁଧାକର ବାବୁନି ଜାନି ଟିକେ କଳା ଏଇଠି ମାଧ୍ୟମ ଲାଇଟ୍ ଲାଇଟ୍ ଲାଇଟ୍।